ଭୂତ ଗୋଟିଏ ପାଲଟିଛି ଷ୍ଟାଡିୟମ। ଯେଉଁ ଷ୍ଟାଡିୟମ ଦିନେ ଖେଳାଳିଙ୍କ ବିକାଶ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ତାହା ଆଜି ଜର୍ଜରିତ ଅବସ୍ଥାରେ। ଗାଈ ଗୁହାଳ ପାଲଟି ଯାଇଛି ଷ୍ଟେଜ, ଭାଙ୍ଗି ରୁଜି ଯାଇଛି ଚେଞ୍ଜିଂ ରୁମ। ଆଲୋକୀକରଣ ନଥିବାରୁ ସଞ୍ଜ ନଇଲେ ମଦ୍ୟପଙ୍କ ଆଡ୍ଡା ପାଲଟୁଛି ଷ୍ଟାଡିୟମ। ଯୁଆଡ଼େ ଚାହିଁଲେ ସିଆଡ଼େ ଖାଲି ପଡ଼ି ରହିଛି ଗଦା ଗଦା ମଦ ବୋତଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋଇଡା ମିନି ଷ୍ଟାଡିୟମରେ। ଏହି ଷ୍ଟାଡିୟମରେ ଅଭ୍ୟାସରତ ଥିବା ବହୁ ହକି ଫୁଟବଲ ଖେଳାଳି ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିଭା ପ୍ରଦର୍ଶନ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ଦିନ ଥିଲା ଏହି ଷ୍ଟାଡିୟମରେ ଜିଲ୍ଲା ସ୍ତରୀୟ ଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ଫୁଟବଲ ଓ କ୍ରିକେଟ ମ୍ୟାଚ୍ ପ୍ରଦର୍ଶିତ ହେଉଥିଲା, କିନ୍ତୁ ଆଜି ଏହି ଷ୍ଟାଡିୟମ ସମ୍ପୂର୍ଣ୍ଣ ଅବହେଳିତ। ରକ୍ଷଣାବେକ୍ଷଣ ଅଭାବରୁ ଭଗ୍ନ ଅବସ୍ଥାରେ ପଡ଼ିରହିଛି ଷ୍ଟାଡିୟମ। ଖେଳ ଓ ଖେଳାଳିଙ୍କ ବିକାଶ ପାଇଁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ଖେଳର ମାନ ବୃଦ୍ଧି ପାଇଁ ପଞ୍ଚାୟତ ସ୍ତରରୁ ନେଇ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ ଖେଳ ପଡ଼ିଆର ଉନ୍ନତି କରାଯାଉଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଖେଳାଳିଙ୍କ ଅଭ୍ୟାସ ପାଇଁ ଷ୍ଟାଡିୟମ ନିର୍ମାଣ କରିଛନ୍ତି ସରକାର, ହେଲେ ବର୍ଷ ବର୍ଷ ଧରି ଅବହେଳିତ ହୋଇ ପଡ଼ିରହିଥିବାରୁ କୋଇଡାର ଖେଳ ପ୍ରେମୀଙ୍କୁ ଏହା ନିରାଶ କରୁଛି। ତେଣୁ ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ଷ୍ଟାଡିୟମର ନବୀକରଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।